ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଖାଦ୍ୟର ଶ୍ରେଣୀ ବିଭାଗର ଦ୍ୱିତୀୟ ଭାଗ ପଢ଼ିବା। ପୂର୍ବ କାଳାଂଶରେ ମୁଁ ତୁମକୁ କହିଥିଲି ବିଭିନ୍ନ ସାର ବିଷୟରେ, ମନେ ଅଛି ନା? ଆଉ ଟିକେ ମନେ ପକାଇଦେବା। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଏସବୁ ସାର ବିଷୟରେ କହିଥିଲି। ଏଇ ସାର ଗୁଡ଼ାକ କେଉଁ ଖାଦ୍ୟରେ ଅଛି, ସେ ଖାଦ୍ୟ ଖାଇଲେ ଆମକୁ କ'ଣ ହେଉଛି, ଖାଦ୍ୟ ନ ଖାଇଲେ ଆମକୁ କ'ଣ କ'ଣ ରୋଗ ହେଉଛି, ସବୁ ବିଷୟରେ ପଢ଼ିଥିଲେ। ସମସ୍ତଙ୍କର ମନେ ଅଛି ନା? ବହୁତ ବଢ଼ିଆ। ତ ଏବେ ଆମେ କିଛି ଭିଟାମିନ୍ ବିଷୟରେ ପଢ଼ିବା, ଯେମିତିକି vitamin A, B, C, D, E, K, ଏ ବିଷୟରେ ପଢ଼ିବା। ଦେଖ, ଯେମିତି ଆମ ଖାଦ୍ୟରେ ଖାଦ୍ୟ ସାର ରହିବା ନିହାତି ଦରକାର, ସେମିତି ଭିଟାମିନ୍ ମଧ୍ୟ ରହିବା ନିହାତି ଦରକାର। ଏ ଭିଟାମିନ୍ ଆମର କ'ଣ କାମ କରୁଛି ନା, ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରୁଛି। ଏ ଭିଟାମିନ୍ ଅଭାବରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ଏବେ ଦେଖିଲେ ଏ ସାରଣୀଟାକୁ, କ'ଣ ଦେଖୁଛ? ହଁ, କେତେ ଗୁଡ଼ାଏ ଭିଟାମିନ୍ର ନାଁ ଅଛି, ସେଗୁଡ଼ିକ କେଉଁଠୁ ମିଳୁଛି ସେଗୁଡ଼ାକ ଅଛି, ଆଉ ଅଭାବରେ କେଉଁ ରୋଗ ହେଉଛି ସେଇଟା ମଧ୍ୟ ଦିଆହେଇଛି। ପ୍ରଥମେ କେଉଁ ଭିଟାମିନ୍ ଅଛି? Vitamin A. ଏଇଟା କେଉଁଠୁ ମିଳୁଛି? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଆର ଅଭାବରେ କ'ଣ ରୋଗ ହେଉଛି, ତା ଲକ୍ଷଣ କ'ଣ ଦେଖିବା। ଅନ୍ଧାରକଣା ରୋଗ ହୁଏ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଅନ୍ଧାରକଣା ରୋଗ ମାନେ କେମିତି ଯେ ତାକୁ ରାତି ହେଇଗଲା କିଛି ଦେଖାଯାଏନି। ହଁ, ତାପରେ ରହିଲା ଭିଟାମିନ୍ ବି। କେଉଁଥିରେ ଅଛି? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଆଉ କ୍ଷୀର। ଆର ଅଭାବରେ କ'ଣ ରୋଗ ହେଉଛି, ତାର ଲକ୍ଷଣ କ'ଣ ଦେଖିବା। ବେରି ବେରି ରୋଗ ହୁଏ, ପାଟିରେ କଳ ଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯାଏ, ଝିମଝିମ ଲାଗେ, ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗେ, ସବୁବେଳେ ପାଟିରେ ଘା ହେଇକି ରହିଥିବ। ଆର ବଡ଼ ଲକ୍ଷଣ ହେଉଛି ପାଟିରେ ସବୁବେଳେ ଘା ହେଇକି ରହିଥିବ। ତ ତୁମକୁ ଭିଟାମିନ୍ ବିର ଅଭାବ ଅଛି। ତୃତୀୟ କ'ଣ ଅଛି? Vitamin C. ଏଇଟା କେଉଁଠୁ ମିଳୁଛି? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରେ ମିଳୁଛି। ଆର ଅଭାବରେ କ'ଣ ରୋଗ ହେଉଛି? ସ୍କର୍ଭି ରୋଗ ହେଉଛି, ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଛି, ଘା ଶୀଘ୍ର ଶୁଖେ ନାହିଁ। ତାପରେ ଭିଟାମିନ୍ ଡି। ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ୍ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ସିଧା କେବେ ମଧ୍ୟ ଭିଟାମିନ୍ ଡି ମିଳେ ନାହିଁ, ସେଇଟା ଆମ ଚର୍ମ ଉପରେ ପଡ଼ିବ। କେଉଁ ସୂର୍ଯ୍ୟକିରଣ? ସକାଳର କଅଁଳିଆ ସୂର୍ଯ୍ୟକିରଣ। ତାପରେ ଆମ ଶରୀରରେ ସେଇଟା ଭିଟାମିନ୍ ଡିରେ ତିଆରି ହେଉଛି। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ଦେଖିଛ, ଖରାରେ ଶୁଆ ହେଇଥିବ ସକାଳେ। ତ ଅଭାବରେ କ'ଣ ହେଉଛି? ରିକେଟେସ୍, ଅଷ୍ଟିଓମେଲେସିଆ ରୋଗ ହେଉଛି। ଆର ଲକ୍ଷଣ କ'ଣ ନା, ହାତ ଗୋଡ଼ ସରୁ ସରୁ ହୋଇଯାଏ ଆଉ ଅସ୍ଥି ଟାଣ ହୁଏ ନାହିଁ। ତାପରେ ଅଛି ଭିଟାମିନ୍ ଇ। ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ବିଭିନ୍ନ ପ୍ରକାର ଫଳ। ଆର ଅଭାବରେ କ'ଣ ହେଉଛି? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣରେ ବାଧାପ୍ରାପ୍ତ ହେଉଛି। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ରହିଥାଏ। ତାପରେ ରହିଲା ଭିଟାମିନ୍ କେ। ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏଗୁଡ଼ା ସବୁ ହେଉଛି ଭିଟାମିନ୍ କେ। ଆର ଲକ୍ଷଣ କ'ଣ ନା, ଶରୀରରେ କୌଣସି ସ୍ଥାନ ଯଦି କଟିଯିବ ତ ରକ୍ତସ୍ରାବ ଶୀଘ୍ର ବନ୍ଦ ହୁଏ ନାହିଁ। ବୁଝିପାରିଲ ନା? ତ ଏଇସବୁ ଭିଟାମିନ୍ ବ୍ୟତୀତ ଆହୁରି କେତେ ଗୁଡ଼ାଏ ଭିଟାମିନ୍ ଅଛି। କ'ଣ କ'ଣ? Vitamin B12, B1, B2 ଇତ୍ୟାଦି ସବୁ ରହିଛି। ଏ ଭିତରୁ ଭିଟାମିନ୍ ବି 12ର ଆବଶ୍ୟକତା ଆମ ଶରୀରରେ ସବୁଠୁ ବେଶୀ ଅଛି। ଏଇଟା କେଉଁଠୁ ମିଳୁଛି ନା, ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ କଲିଜାରେ ଆଦିରେ ମିଳିଥାଏ। ଆର ମୁଖ୍ୟ କାମ କ'ଣ ହେଉଛି ନା, ସେ ଆମ ଶରୀରରେ ଲୋହିତ କୋଶିକା ତିଆରିରେ ସାହାଯ୍ୟ କରୁଛି। ଆଉ ଆମ ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଭିଟାମିନ୍ ବି 12 ଦରକାର। ଆମ ଶରୀରରେ ସବୁ ସ୍ନାୟୁ ଦ୍ୱାରା ଚାଲିଛି, ତ ସେଇ ସ୍ନାୟୁମାନଙ୍କୁ ଆଉ ଟିକେ ଉନ୍ନତ ମାନର କରିବା ପାଇଁ ଭିଟାମିନ୍ ବି 12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କ ଠାରେ ଏଇ ଯେଉଁ ଭିଟାମିନ୍ ବି 12ର ସବୁବେଳେ ଅଭାବ ଦେଖାଯାଏ। ସେଥିପାଇଁ ଡକ୍ଟର ସେମାନଙ୍କୁ କ'ଣ କରନ୍ତି? ଭିଟାମିନ୍ ବି 12 ବଟିକା ଖାଇବାକୁ ଦିଅନ୍ତି। ଏତେ ଗୁଡ଼ାଏ ଯେଉଁ ଭିଟାମିନ୍ ପଢ଼ିଲେ, ଏ ଏ ଭିତରୁ କେତେଟା ଭିଟାମିନ୍ ଜଳରେ ମିଳେଇ ଯାଉଛି ଆଉ କେତେ ଗୁଡ଼ାଏ ଭିଟାମିନ୍ ଜଳରେ ମିଳେଇ ନଥାଏ। ଭିଟାମିନ୍ ବି ଓ ଭିଟାମିନ୍ ସି ଏଗୁଡ଼ାକ ସବୁ ଜଳରେ ମିଳେଇ ଯାଇଥାଏ। ସେଥିପାଇଁ କ'ଣ ନା ପରିବାକୁ ଅଧିକ ସମୟ ସିଝା ଯାଏ ନାହିଁ କି କାଟିକି ପାଣିରେ ଅଧିକ ସମୟ ଯଦି ଭିଜେଇକି ରଖିବ ତ ତା ଭିତରେ କ'ଣ ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇକି ପଳାଉଛି ଆଉ ସେଇଟା ଆମ ଖାଦ୍ୟରେ ନଥାଉଛି ସେ ଭିଟାମିନ୍। ସେମିତି ସେଗୁଡ଼ିକ ଯଦି ଆଉ କେତେ ଗୁଡ଼ାଏ ଭିଟାମିନ୍ ଅଛି, vitamin A, D, E, K, ଏଗୁଡ଼ା ସବୁ ଜଳରେ ମିଳେଇ ନଥାନ୍ତି। ଏଇ ଭିଟାମିନ୍ ଗୁଡ଼ାକ କେବଳ ସ୍ନେହସାର ଦ୍ରବଣରେ ମିଳିଥାନ୍ତି। କେଉଁଗୁଡ଼ା ଅଛି? Vitamin A, D, E, K. ତେଣୁ ପରିବାକୁ ସବୁବେଳେ କାଟିବା ପୂର୍ବରୁ ଧୋଇବା, ଧୋଇବା ପୂର୍ବରୁ କାଟିବାନି। ଖାଦ୍ୟରେ ଏଇସବୁ ଗୁଡ଼ାକ ସାର ଭିଟାମିନ୍ ବିଷୟରେ ଜାଣିଛନ୍ତି। ଆଉ ଗୋଟେ ମୁଖ୍ୟ ଲବଣ ମଧ୍ୟ ଅଛି। ତ ମୁଁ କହିଥିଲି ଖଣିଜ ଲବଣ। ସେ ଲବଣ ଭିତରୁ ଆମେ ସମସ୍ତେ ଲୁଣ ଖାଉଛନ୍ତି, ହଁ ନା ନାଇଁ? ଲୁଣ ଖାଦ୍ୟରେ ନିହାତି ଦରକାର। ଲୁଣ ଅଳ୍ପ ହଉ ପଛେ ଏହାର ଉପଦେୟତା ମଧ୍ୟ ଅଧିକ। ଆମେ ସବୁ ପ୍ରକାର ଖାଦ୍ୟରେ ଲୁଣ ପକାଉଛନ୍ତି। ସେମିତି ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl। ଏଇଟା ହେଉଛି ଗୋଟେ ଲବଣ। ଏହା ଆମ ଶରୀରକୁ ମଧ୍ୟ ନିହାତି ଦରକାର। ସେମିତି ଆହୁରି କେତେ ଗୁଡ଼ାଏ ଲବଣ ଅଛି। ଦେଖିଲ ଏଇ ସାରଣୀଟାକୁ, କେତେ ଗୁଡ଼ାଏ ଲବଣର ନାଁ ଦେଇଛି ନା? ହଁ, ଆହୁରି କ'ଣ ଦେଇଛି? ସେମାନଙ୍କ ଉତ୍ସ, କାର୍ଯ୍ୟ କ'ଣ ଆଉ ତାଙ୍କର ଅଭାବରେ କେଉଁ ରୋଗ ହେଉଛି, ହେଲା। ଖଣିଜ ଲବଣ ନାଁ ଗୁଡ଼ାକ ଦେଖିଲ, କ୍ୟାଲସିୟମ୍ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ ଆଉ ଆୟୋଡ଼ିନ୍ ଯୁକ୍ତ ଲବଣ। ପ୍ରଥମେ ଦେଖିବା କ୍ୟାଲସିୟମ୍ ଯୁକ୍ତ ଲବଣ। ଏଇଟା କେଉଁଠୁ ମିଳୁଛି? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଇତ୍ୟାଦିରୁ ମିଳୁଛି। ଏହାର କାର୍ଯ୍ୟ କ'ଣ? ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ। ଆର ଅଭାବରେ କ'ଣ ହେଉଛି? ଅସ୍ଥି ବଙ୍କା ହୋଇଯାଏ। ଦ୍ୱିତୀୟରେ ଲୌହଯୁକ୍ତ ଲବଣ କେଉଁଠୁ ମିଳୁଛି? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦିରୁ ମିଳୁଛି। ଆର କାର୍ଯ୍ୟ କ'ଣ ନା ରକ୍ତ ତିଆରିରେ ସାହାଯ୍ୟ କରେ। ଆଉ ଆର ଅଭାବରେ କ'ଣ ହେଉଛି ନା ରକ୍ତହୀନତା ଦେଖାଯାଏ। ସେମିତି ତୃତୀୟରେ ହେଉଛି ଆୟୋଡ଼ିନ୍ ଯୁକ୍ତ ଲବଣ। ଏଇଟା କେଉଁଠୁ ମିଳୁଛି? ସଜନା ଛୁଇଁ, ସମୁଦ୍ରର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଆଉ ଆୟୋଡ଼ିନ୍ ଯୁକ୍ତ ଲୁଣ। ଆର କାର୍ଯ୍ୟ କ'ଣ ନା ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଉଛି। ଆର ଅଭାବରେ କ'ଣ ହେଉଛି ନା ଗଳଗଣ୍ଡ ରୋଗ ଆଉ ପିଲାଙ୍କ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ତ ତମେମାନେ ସମସ୍ତେ କଞ୍ଚା କଦଳୀ ଖାଉଛ? ହଁ, କଞ୍ଚା କଦଳୀକୁ କିଛି ସମୟ କାଟିକି ଯଦି ପାଣିରେ ରଖିଦେବ ତ କ'ଣ ହେଉଛି? ଜଳର ରଙ୍ଗ ବଦଳି ଯାଉଛି। ଏମିତି କ'ଣ ପାଇଁ ହେଉଛି ନା ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ ଆଉ ସେଇଟା ଆମକୁ ଦରକାର ସମୟରେ ଆମ ଶରୀରରେ କାର୍ଯ୍ୟରେ ଲାଗିଥାଏ। ସେମିତି କଞ୍ଚା କଦଳୀରେ ମଧ୍ୟ ଲବଣ ରହିଥାଏ। ତେଣୁ ତାହାକୁ ଯଦି ଆମେ ପାଣିରେ କାଟିକି ରଖିବା ତ ସେଇଟା ତା'ର ଭିଟାମିନ୍ ଗୁଡ଼ାକ, ତା'ର ଯେଉଁ ଲବଣ ଗୁଡ଼ାକ ଅଛି, ସିଏ ଜଳରେ ଦ୍ରବୀଭୂତ ହେଇକି ରହିଯାଏ। ଏ ପଢ଼ିବା ତନ୍ତୁ ଜାତୀୟ ଖାଦ୍ୟ। ଦେଖିଛ କେତେ ଲୋକଙ୍କର ଝାଡ଼ା ପରିଷ୍କାର ହେବନି? ଲୋକଙ୍କର ହଉ, ଛୋଟ ପିଲାମାନଙ୍କର ହଉ, ଝାଡ଼ା ପରିଷ୍କାର ହେବନି। ଡାକ୍ତର ସେମାନଙ୍କୁ କ'ଣ କହୁଛନ୍ତି ଯେ ଶାଗ ଖାଅ, କଞ୍ଚା ଫଳ, ପନିପରିବା ଏଯାକ ସବୁ ଖାଅ। କ'ଣ ପାଇଁ କହୁଛନ୍ତି ନା ଏଗୁଡ଼ା ସବୁ ହେଉଛି ତନ୍ତୁ ଜାତୀୟ ଖାଦ୍ୟ। ଏଇ ତନ୍ତୁ ଶରୀର ପାଇଁ ପୋଷକ ନହେଲେ ମଧ୍ୟ ଖାଦ୍ୟନଳୀରୁ ମଳ ମୁଖ୍ୟତଃ ବାହାର କରିବାରେ ଏଇ ତନ୍ତୁର କାମ। ପେଟରୁ ମଳ ଯଦି ଭଲ ଭାବରେ ବାହାରିଯିବ ତ ଆମକୁ ରୋଗ କିଛି ହେବନି। ଯଦି ପେଟର ମଳ ଭଲ ଭାବରେ ସଫା ନହେଲା, ତାହେଲେ ବିଭିନ୍ନ ପ୍ରକାର ରୋଗ ହେବ, କାରଣ ମଳ ହେଉଛି ଆମର ବର୍ଜ୍ୟବସ୍ତୁ। ସେମିତି ଯଦି ସିଝା ଖାଇ ଖାଦ୍ୟରେ ଆମେ ଅଧିକ ନ ଖାଇ କଞ୍ଚା ଖାଦ୍ୟ ଅଧିକ ଖାଇବା ଦରକାର, କାରଣ ସେଗୁଡ଼ାକ ସବୁ କ'ଣ ଅଧିକ ତନ୍ତୁ ଜାତୀୟ ଖାଦ୍ୟ। ଯେମିତିକି ଚୋପା ଲଗା କଞ୍ଚା ଫଳ, ମଞ୍ଜି, କଞ୍ଚା ପରିବା, ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେଶା ଅଟା, ଚୋପା ଲଗା ଡାଲି ଆଉ ସମସ୍ତ ଶାଗରେ ମଧ୍ୟ ତନ୍ତୁଯୁକ୍ତ ଖାଦ୍ୟ ଥାଉଛି। ଯଦି ଆମେ ଖାଦ୍ୟକୁ ଅଧିକ ସିଝେଇବା ତ ସେ ଯେଉଁ ତନ୍ତୁ ଗୁଡ଼ାକ ଥାଉଛି ଖାଦ୍ୟରେ, ସେଗୁଡ଼ାକ ନରମ ହେଇଯାଉଛି। ଆଉ ଆମେ ସାଧାରଣତଃ ଖାଦ୍ୟକୁ ସିଝେଇ ହିଁ ଖାଉଛନ୍ତି। ସେଇଥିପାଇଁ ଖାଦ୍ୟ ଖାଇବା ପରେ ସବୁବେଳେ କିଛି ସାଲାଡ଼ ଖାଇବା ଆବଶ୍ୟକ। ତାପରେ ପଢ଼ିବା ସୁଷମ ଖାଦ୍ୟ। ଆମେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ଖାଦ୍ୟ ନିହାତି ଦରକାର। ଆଉ ଖାଦ୍ୟ ନ ଖାଇଲେ ଶରୀର ଅସୁସ୍ଥ ହୋଇଯାଏ, କାମ କରିବାକୁ ଇଚ୍ଛା ଲାଗେ ନାହିଁ। କିନ୍ତୁ ପ୍ରତ୍ୟେକ ବୟସରେ, ଲିଙ୍ଗ ଅନୁସାରେ, ସେମାନଙ୍କର କାର୍ଯ୍ୟ କରୁଥିବା ଶକ୍ତି ଉପରେ ଖାଦ୍ୟର ମାତ୍ରା ଆଉ କେଉଁ ପ୍ରକାର ଖାଦ୍ୟ ଖାଇବେ ତାହା ନିର୍ଭର କରୁଛି। ତମେ ଯେଉଁ ପ୍ରକାର ଖାଦ୍ୟ ଖାଇବ, ଗୋଟେ ବୁଢ଼ା ଲୋକଟେ ସେଇଭଳିଆ ଖାଦ୍ୟ ଖାଇପାରିବ କି? ନାଇଁ। ଛୋଟ ଶିଶୁଟେ ସେ ଯେଉଁ ପ୍ରକାର ଖାଦ୍ୟ ଖାଇବ, ତମେମାନେ ସେ ପ୍ରକାର ଖାଦ୍ୟ ଖାଇପାରିବ କି? ନାଇଁ। ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟ ଅଲଗା ଆଉ ପାଠ ପଢ଼ୁଥିବା ବ୍ୟକ୍ତି ବା ଅଫିସରେ କାମ କରୁଥିବା ବ୍ୟକ୍ତିର ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ ଅଟେ। ତ ଏଇସବୁ ଖାଦ୍ୟର ଉପଯୁକ୍ତ ମାତ୍ରାରେ ଖାଇବା ଆଉ ବୟସ ଅନୁସାରେ ଠିକ୍ ମାତ୍ରାରେ ଖାଦ୍ୟ ଖାଇବାକୁ ସୁଷମ ଖାଦ୍ୟ କୁହାଯାଏ। ଦେଖିବା, ଏଇ ସାରଣୀଟାରେ ସୁଷମ ଖାଦ୍ୟର ତାଲିକା ଦେଇଛି ଗୋଟେ। ଦେଖ, ପ୍ରଥମେ କ'ଣ ଅଛି? ଶସ୍ୟ ଅଛି। ଶସ୍ୟରେ କ'ଣ କ'ଣ ଯାଉଛି? ଚାଉଳ, ମକା, ମାଣ୍ଡିଆ, ଅଟା ଇତ୍ୟାଦି ବିଭିନ୍ନ ପ୍ରକାର ଶସ୍ୟ ଯାଉଛି। ତ ଏଇଠି ଆହୁରି କ'ଣ ହେଇଛି ନା, ନିରାମିଷ ଭୋଜନ କ୍ଷେତ୍ରରେ ଖାଦ୍ୟର ପରିମାଣ ଆଉ ଆମିଷ ଭୋଜନ କ୍ଷେତ୍ରରେ ଖାଦ୍ୟର ପରିମାଣ ମଧ୍ୟ ରହିଛି। ଯେଉଁମାନେ ଆମିଷ ଖାଉଛନ୍ତି, ସେମାନେ ଗୋଟେ ପ୍ରକାର ଖାଦ୍ୟ ଖାଇବେ। ଯେଉଁମାନେ ନିରାମିଷ ଖାଉଛନ୍ତି, ସେମାନେ ଗୋଟେ ପ୍ରକାର ଖାଦ୍ୟ ଖାଇବେ। ତ ଶସ୍ୟ ନିରାମିଷାସୀମାନେ 320 ଗ୍ରାମ ଖାଇବେ, ଆମିଷାସୀମାନେ ମଧ୍ୟ 320 ଗ୍ରାମ ଖାଇବେ। ଦ୍ୱିତୀୟରେ ହେଲା ଡାଲି। ଡାଲିରେ କ'ଣ ଯାଉଛି? ସବୁ ପ୍ରକାର ଡାଲି ଯାଉଛି। କ'ଣ କ'ଣ ଦେଖ: ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା। ତ ନିରାମିଷାସୀମାନେ କ'ଣ ଖାଇବେ? 70 ଗ୍ରାମ ଖାଇବେ। ଆମିଷାସୀମାନେ 60 ଗ୍ରାମ ଖାଇବେ। କାହିଁକି କମିଲା? କିଛି କମିଛି ନା? କାହିଁକି କମିଲା ନା, ସେମାନେ ଆମିଷ ଖାଉଛନ୍ତି ଅଧିକ। ବୁଝିପାରିଲ ନା? ସେମିତି ଦେଖ, ଦ୍ୱିତୀୟରେ କ'ଣ ଅଛି? ଶାଗ ଓ କଞ୍ଚା ପରିବା। ପ୍ରଥମରେ ଅଛି ନିରାମିଷାସୀମାନେ 100 ଗ୍ରାମ, ଆମିଷାସୀମାନେ ମଧ୍ୟ 100 ଗ୍ରାମ। ପନିପରିବା ନିରାମିଷାସୀମାନେ 50 ଗ୍ରାମ, ଆମିଷାସୀମାନେ ମଧ୍ୟ 50 ଗ୍ରାମ। ଫଳ, ଯେତେ ପ୍ରକାର ଫଳ ଅଛି। ଏଠି କ'ଣ କ'ଣ ଦେଇଛି ଦେଖିବା: ସେଓ, ପିଜୁଳି, ଅଁଳା। ଏମାନେ 50 ଗ୍ରାମ ଖାଇବେ ଆଉ ଆମିଷାସୀମାନେ ମଧ୍ୟ 50 ଗ୍ରାମ ଖାଇବେ। କ୍ଷୀର, ନିରାମିଷାସୀମାନେ 300 ମିଲିଲିଟର ପିଇବେ ଆଉ ଆମିଷାସୀମାନେ 200 ମିଲିଲିଟର ପିଇବେ। ତେଲ ଆଉ ଘିଅ, ଏମାନେ 35 ଗ୍ରାମ ଖାଇବେ, ସେମାନେ 35 ଗ୍ରାମ ଖାଇବେ। ମାଛ, ମାଂସ, ଅଣ୍ଡା, ନିରାମିଷାସୀମାନେ ତ ଖାଉନାହାନ୍ତି, ଆମିଷାସୀମାନେ 50 ଗ୍ରାମ ଖାଇବେ, କେବଳ ତମ ବୟସର ପିଲାଙ୍କ କ୍ଷେତ୍ରରେ। ଚିନି, ମିଠା, ଗୁଡ଼, ନିରାମିଷାସୀମାନେ 50 ଗ୍ରାମ ଖାଇବେ ଆଉ ଆମିଷାସୀମାନେ 50 ଗ୍ରାମ ଖାଇବେ। ଏଇ ଯେଉଁ ସାରଣୀଟା କେବଳ 10ରୁ 12 ବର୍ଷ ପିଲାଙ୍କ ପାଇଁ ଉପଯୁକ୍ତ। ତ ଯଦି ନିରାମିଷାସୀ ଭୋଜନ ଆମେମାନେ କରୁଛନ୍ତି, ତ ସବୁବେଳେ କ'ଣ ଖାଇବା ଦରକାର? ଚିନାବାଦାମ, କାଜୁ, ପେସ୍ତା, ଜାଣିଛ ନା? ସେଗୁଡ଼ା ସବୁବେଳେ ଖାଇବା ଦରକାର। ଆ ଦ୍ୱାରା କ'ଣ ହେଉଛି? ସ୍ମୃତି ଶକ୍ତି ବଢ଼େ। ବୁଝିପାରିଲ ନା? ତ ସେଇ ଏଇ ଯେଉଁ ଏତେ ଗୁଡ଼ାଏ ଖାଦ୍ୟ ଖାଇବା ସହିତ ଏ ଖାଦ୍ୟକୁ ହଜମ ମଧ୍ୟ କରିବା ଦରକାର ନା ନାହିଁ? କ'ଣ କରିବା? ଖାଦ୍ୟକୁ ହଜମ କରିବାକୁ କ'ଣ ଆବଶ୍ୟକ? ମୁଖ୍ୟତଃ ପାଣି। ଆଉ ସମସ୍ତେ ସବୁବେଳେ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର ଦିନକୁ। ତ ଏବେ ତୁମେ ସମସ୍ତେ ବୁଝିଲ, ମୁଁ ଭଲକି ବୁଝେଇଲି। ତ ଏବେ ତୁମ କାମ ହେଉଛି ଆକୁ ବାରମ୍ବାର ଶୁଣିବ, ପଢ଼ିବ ଆଉ ବୁଝିବ। ଆଉ ଆର ପରକାଳାଂଶରେ ଆମେ ଏ ପାଠର ଅଭ୍ୟାସ କାର୍ଯ୍ୟଟା କରିବା। ଧନ୍ୟବାଦ।